ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଓଡ଼ିଶାର ପାରମ୍ପରିକ ରସଗୋଲା ରେସିପିଟି ପ୍ରସ୍ତୁତ କରିବା। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Please please subscribe my channel. ଦେଖନ୍ତୁ ସାଙ୍ଗମାନେ, ମୁଁ ରସଗୋଲା ପ୍ରସ୍ତୁତ କରିବା ପାଇଁ ଏଠି 1.5 ଲିଟର କ୍ଷୀର ନେଇଛି, ଗୋଟେ ବାଉଲ୍ ଚିନି ନେଇଛି, ଚାରୋଟି ଅଳେଇଚ ନେଇଛି, ଦୁଇଟି ଲେମ୍ବୁ ନେଇଛି କ୍ଷୀରକୁ ଛିଣ୍ଡେଇକି ଛେନା କରିବା ପାଇଁ। ଗୋଟେ ଗ୍ଲାସ୍ ପାଣି ରଖିଛି ୟୁଜ୍ କରିବା ପାଇଁ, କାହିଁକିନା କ୍ଷୀରଟି ବହୁତ ବହଳିଆ ଅଛି, ସେଥିରେ କିଛି ପାଣି ଲାଗିବ ଆଉ କିଛି ଚିନି ଶିରା କରିବା ପାଇଁ, ଆମେ ପ୍ରସ୍ତୁତ କରିବା ପାଇଁ ପାଣି ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଚାହିଁଲେ ଛେନା ଛିଣ୍ଡେଇବା ପାଇଁ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଲେମ୍ବୁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍ଟି ଅନ୍ କରିଦେଲି। ଏବେ ଆମେ କ୍ଷୀର ସସ୍ପେନ୍ଟିକୁ ବସେଇକି କ୍ଷୀରଟିକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ସାଙ୍ଗମାନେ, କ୍ଷୀରଟି ଏଠି ବହୁତ ବହଳିଆ ଅଛି। ମୁଁ ତା ଦେହରେ ଅଳ୍ପ କିଛି ପାଣି ୟୁଜ୍ କରୁଛି। ଗୋଟେ କପ୍ରୁ ଦେଢ଼ କପ୍ ଭଳିଆ ୟୁଜ୍ କରିଛି। ମୁଁ ଏଠି ଗାଈ କ୍ଷୀର ବ୍ୟବହାର କରିଛି। ଆପଣ ଚାହିଁଲେ ମଇଁଷି କ୍ଷୀର ମଧ୍ୟ ନେଇକି କରିପାରିବେ। ଗାଈ କ୍ଷୀରରେ ରସଗୋଲା କରିଥିଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଗାଈ କ୍ଷୀର ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି 2 କପ୍ ଭଳିଆ ପାଣି ଦେଇଛି କ୍ଷୀର ଫୁଟିବା ପାଇଁ। ଦେଖନ୍ତୁ, କେତେ ମୋଟା ବହଳର ସର ପଡ଼ିଛି। ମୁଁ ତାକୁ ପାଣି ଦେଇ ଭଲ ଭାବରେ ଫୁଟେଇ ନେଉଛି। ଡଙ୍କିକୁ ଆପଣ ବାର ବାର ଚଲେଇବେ, ନହେଲେ ତଳୁ କ୍ଷୀର ଲାଗିଯିବାର ସମ୍ଭାବନା ରହିଥାଏ। ଦେଖନ୍ତୁ, ମୁଁ ଗୋଟେ ଡଙ୍କି ସାହାଯ୍ୟରେ କ୍ଷୀରଟିକୁ ଘାଣ୍ଟି ଦେଲି। କ୍ଷୀର ଫୁଟିବା ଭିତରେ ଆମେ ଏଠି ଲେମ୍ବୁରୁ ରସ ବାହାର କରି ନେବା। ମୁଁ ଲେମ୍ବୁଟିକୁ କାଟିକି, ଦେଖନ୍ତୁ, ରସ ବାହାର କରି ନେଉଛି। ମୋର 1.5 ଲିଟର କ୍ଷୀର ଛିଣ୍ଡେଇବା ପାଇଁ ମୁଁ ଏଠି 2ଟା ଲେମ୍ବୁ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିନେବେ। ଚାହିଁଲେ ଆପଣ ମଧ୍ୟ ଭିନେଗାର ୟୁଜ୍ କରିନେବେ। ଯଦି ଭିନେଗାର 2 ଚାମଚ ନେବେ, ତା ଦେହରେ 2 ଚାମଚ ପାଣି ମିଶାଇ ନେବେ। ମୁଁ ଏଠି ଚାରି ଫାଳ ଲେମ୍ବୁ ୟୁଜ୍ କରିଛି। 2 ଚାମଚରୁ ଅଢ଼େଇ ଚାମଚ ଭଳିଆ ପାଣି ୟୁଜ୍ କରିଛି, ମିଶାଇକି ତାକୁ ଛାଣିକି ମୁଁ ୟୁଜ୍ କରିଛି। ଦେଖନ୍ତୁ, ଆପଣ ମଧ୍ୟ ଏମିତି କରିନେବେ। ମୁଁ ଗୋଟେ ଚା ଛଣା ସାହାଯ୍ୟରେ ଲେମ୍ବୁ ରସଟିକୁ ଛାଣିଦେଲି। ସେଥିରେ କିଛି ପାଣି ମିଶାଇକି ଆମେ ତାକୁ ପ୍ରସ୍ତୁତ କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ରସଟି ଛାଣିଲା ପରେ ମୁଁ ତା ଦେହରେ କିଛି ଅଳ୍ପ କିଛି ପାଣି ଦେଇ ମିଶାଇକି ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ରସଟି ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, କ୍ଷୀରଟି ମୋର ଫୁଟି ଆସିଲାଣି। ଏବେ ଆମେ ତାକୁ ଭଲରେ ଗୋଳେଇ ଦେବା। ଦୁଇରୁ ତିନିଟା ଫୁଟାଣି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟାଇବା। ଦେଖନ୍ତୁ, ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇ କ୍ଷୀରଟିକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଲେମ୍ବୁ ରସ ଦେବେନି। ଦେଖନ୍ତୁ, କ୍ଷୀରଟି ଫୁଟିଗଲା। ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟି ଫୁଟିକି ଭଲ ଭାବରେ ପ୍ରିପେୟାର ହେଇଗଲା। ଏବେ ତାକୁ ମୁଁ ଓହ୍ଲେଇ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଗୋଟେ ଆମେ କଡ଼େଇ ବସାଇ ନେବା। କଡ଼େଇର ବେସ୍ଟା ସବୁବେଳେ ମୋଟା ଥିବା ଦରକାର ଚିନି ଶିରା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମୁଁ କଡ଼େଇଟି ବସାଇଦେଲି। ଏବେ ଯେଉଁ ଗୋଟେ ବାଉଲ୍ ଚିନି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେବି। ମୁଁ ଏଠି 1.5 ଲିଟର କ୍ଷୀର ପାଇଁ ଗୋଟେ ବାଉଲ୍ ଚିନି ବ୍ୟବହାର କରିଛି। ଆପଣ ଆପଣଙ୍କ କ୍ଷୀରର କ୍ୱାଣ୍ଟିଟି ଅନୁସାରେ ଚିନି ଆଗ ପଛ କରିନେବେ। ଦେଖନ୍ତୁ, ଚିନି ଦେଲା ପରେ ସେଇ ସେମ୍ ବାଉଲ୍ରେ ମୁଁ ଗୋଟେ ବାଉଲ୍ ପାଣି ଦେଇଛି। ପାଣି ଦେଇ ଚିନିଟିକୁ ଭଲ ଭାବରେ ମିଶାଇକି ଫୁଟିବାକୁ ଆମେ ଛାଡ଼ିଦେବା। ଆପଣ ମଧ୍ୟ ଏମିତି କରିନେବେ। ଚିନି ଶିରା ତ ସମସ୍ତେ ଜାଣିଥାନ୍ତି, ସମସ୍ତେ ଅନେକ ପ୍ରକାର ପ୍ରୋସେସ୍ର କରିଥାନ୍ତି। ମୋତେ ଏଇ ପ୍ରୋସେସ୍ଟା ବହୁତ ଇଜି ଲାଗେ, ସେଥିପାଇଁ ମୁଁ ଏମିତି କରିଥାଏ। ଦେଖନ୍ତୁ, ଚିନି ଦେଇ, ପାଣି ଦେଇ ମୁଁ ତାକୁ ଘାଣ୍ଟିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ସେ ଫୁଟିବା ଭିତରେ ଚାଲନ୍ତୁ ଆମେ, କ୍ଷୀରଟି ଥଣ୍ଡା ହେଇଗଲାଣି, ଏବେ ଛେନା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଯେଉଁ ଲେମ୍ବୁ ରସଟି ମୁଁ ପ୍ରିପେୟାର କରିକି ରଖିଥିଲି, ତାକୁ ଅଳ୍ପ ଅଳ୍ପ ପକାଇ ଆମେ ସେ ଡଙ୍କି ସାହାଯ୍ୟରେ ଗୋଳେଇକି ତାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖିବେ, କ୍ଷୀରଟି ଛିଣ୍ଡିକି କ୍ଷୀର ପାଣି ଅଲଗା ଆଉ ଛେନା ଅଲଗା ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ କରିନେବେ। କରିନେଲା ପରେ ତାକୁ କିଛି ସମୟ ଟିକେ ଛାଡ଼ିଦେଲା ପରେ ଆପଣ ଗୋଟେ ଛଙ୍କା ସାହାଯ୍ୟରେ ସେ କ୍ଷୀର ପାଣିକୁ ଅଲଗା କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବଡ଼ ଛଣା ବ୍ୟବହାର କରିଛି। ଆପଣ ଚାହିଁଲେ କଟନ୍ କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ତାକୁ ଢାଳିଦେବା। ଢାଳି ଦେଇକି ଡଙ୍କି ସାହାଯ୍ୟରେ ଏପଟ ସେପଟ କରିଦେଲେ ସେ ଯେଉଁ ଲେମ୍ବୁ ରସ ପାଣିଟା ଭଲ ଭାବରେ ରିଲିଜ୍ ହେଇଯାଇଥିବ। ତାପରେ ଆମେ ଥଣ୍ଡା ପାଣି ଦେଇକି ସେ ଛେନାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଲେ ଲେମ୍ବୁର ବାସ୍ନାଟା ଛାଡ଼ିଯିବ, ଛେନା ମଧ୍ୟ ଥଣ୍ଡା ହେଇଯିବ। ଆପଣ ମଧ୍ୟ ଏମିତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଥଣ୍ଡା ପାଣିରେ ଧୋଇ ନେଲି। ଏବେ ତାକୁ ଗୋଟେ ବଡ଼ ପ୍ଲେଟ୍କୁ ଆମେ କାଢ଼ି ନେବା, କାହିଁକିନା ଆମକୁ ଛେନାକୁ ଚକଟିକି ସଫ୍ଟ କରିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେଲି। ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ଚିନି ଶିରାଟି ପ୍ରସ୍ତୁତ ହେବାକୁ ଲାଗିଲାଣି। ଦେଖନ୍ତୁ, ମୁଁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଯେଉଁ ଅଳେଇଚ ମୁଁ ରଖିଥିଲି, ସେ ଅଳେଇଚକୁ ମୁଁ ହାତରେ ଛିଣ୍ଡେଇକି ପକାଇ ଦେଉଛି। ଆପଣ ଚାହିଁଲେ ଗୁଣ୍ଡ କରି ମଧ୍ୟ ପକାଇଦେବେ। ଅଳେଇଚଟା ଅପସନାଲ୍ ଅଛି। ମୁଁ ଫ୍ଲେଭର୍ ପାଇଁ, ବାସ୍ନା ପାଇଁ ପକାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ସ୍କିପ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିନି ଶିରାଟି ଫୁଟିବାକୁ ବି ଲାଗିଲାଣି। ଚିନି ବି ଭଲ ଭାବରେ ମେଲ୍ଟ କରି ଆସିଲାଣି। ମୁଁ ଏବେ ସେ ଅଳେଇଚ ତିନି ଚାରୋଟି ଯେଉଁ ରଖିଥିଲି, ହାତରେ ଛିଣ୍ଡେଇକି, ଦେଖନ୍ତୁ, ପକାଇଦେଲି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିନେବେ। ସେପଟେ ଚାଲନ୍ତୁ, ଆମେ ଇଏ ଫୁଟିଲା ଭିତରେ ଯେଉଁ ଛେନାଟିକୁ ଆମେ ପ୍ଲେଟ୍ରେ ରଖିଥିଲେ, ତାକୁ ଭଲ ଭାବରେ ଚକଟିକି ପୁରା ସଫ୍ଟ କରିନେବା। ଦେଖନ୍ତୁ, ଏପଟେ ଚିନି ଶିରାଟି ମୋର ଫୁଟିବାକୁ ଲାଗିଲାଣି। ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ଚିନି ଶିରାକୁ ଫୁଟିବାକୁ ଛାଡ଼ିଛି। ଆପଣ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ ଚିନି ଶିରାଟି ବହୁତ ବହଳିଆ ହେଇଯାଇଥାଏ, ଭଲ ଲାଗିନଥାଏ ରସଗୋଲା। ଶିରାଟି ଯେତେ ପତଳା ରହିବ, ରସଗୋଲାଟି ସେତେ ଭଲ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିନି ଶିରାଟି ଫୁଟୁଛି। ଆପଣ ମଧ୍ୟ କରିନେବେ। ଆପଣ ଚାହିଁଲେ କେଶର ମଧ୍ୟ ଆଡ଼୍ କରିପାରିବେ। ମୋର କେଶର ଯେହେତୁ ନଥିଲା ପାଖରେ, ମୁଁ କେବଳ ଅଳେଇଚ ପକାଇଛି। ଦେଖନ୍ତୁ, ମୁଁ ଯେମିତି ଛେନାକୁ ଭଲ ଭାବରେ ଚକଟି ନେଉଛି, ଆପଣ ମଧ୍ୟ ଏମିତି ଭଲ ଭାବରେ ଚକଟି ନେବେ। ଛେନାକୁ ପୁରା ଡ୍ରାଏ କରିକି ଚିପୁଡ଼ିବେନି, ଟିକେ ଟିକେ ଗିଲା ରଖିଥିବେ। ଚକଟିଲେ ସେ ବହୁତ ଭଲ ଭାବରେ ସଫ୍ଟ ହେଇଥାଏ ଆଉ ରସଗୋଲା ପ୍ରସ୍ତୁତ ବେଳେ ସେ ରସଗୋଲା ଉପରେ କ୍ରାକ୍ ଆସିନଥାଏ। ଦେଖନ୍ତୁ, ମୁଁ ଯେମିତି ଚକଟୁଛି, ଆପଣ ଏଇ ପ୍ରୋସିଜିଅରରେ ଚକଟି ନେବେ। ଚକିର ସାହାଯ୍ୟରେ ଭଲ ଭାବରେ ତାକୁ ଚକଟିକି ପୁରା ସଫ୍ଟ କରିନେବେ। ଦେଖନ୍ତୁ, ମୋ ଛେନାଟି କେତେ ସଫ୍ଟ ହେଇଯାଇଛି, ମୁଁ ଆପଣଙ୍କୁ ଏଠି ଦେଖାଇ ନେଉଛି। ଆପଣ ମଧ୍ୟ ଏମିତି ପ୍ରସ୍ତୁତ କରିନେବେ। ଦେଖନ୍ତୁ ସାଙ୍ଗମାନେ, 10-15 ମିନିଟ୍ ଛେନା ଚକଟିଲା ପରେ ଛେନା ଚକଟାଟି ମୋର ପ୍ରସ୍ତୁତ ହେଇଗଲା। ମୁଁ ଏଠି ଗୋଲ ସେପ୍ର କରିଛି। ଆପଣ ଚାହିଁଲେ ଲମ୍ବାଳିଆ କରିପାରିବେ, ଚେପ୍ଟା କରିପାରିବେ। ଆପଣ ଆପଣଙ୍କ ପସନ୍ଦରେ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ହାତ ସାହାଯ୍ୟ ମାଧ୍ୟମରେ ଛୋଟ ଛୋଟ କରି କରି ନେଉଛି। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କରିଛି। ଆପଣ ଚାହିଁଲେ ୟାଠୁ ଛୋଟ ବଲ୍ ମଧ୍ୟ ପ୍ରସ୍ତୁତ କରିପାରିବେ, ୟାଠୁ ବଡ଼ ବଲ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ମୋର 1.5 ଲିଟର କ୍ଷୀରରେ ପାଖାପାଖି 10ରୁ 15ଟି ରସଗୋଲା ପ୍ରସ୍ତୁତ ହେଇଥିଲା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିନେବେ। ଦେଖନ୍ତୁ, ମୋର ରସଗୋଲା ଗୁଡ଼ିକ ମୁଁ ପ୍ରିପେୟାର କରିକି ଥୋଇଦେଲି। ଏବେ ଆମେ କ'ଣ କରିବା? ଯେଉଁ ରସ ଆମେ ପ୍ରସ୍ତୁତ କରିଥିଲେ, ଯେଉଁ ଚିନିର ଶିରାଟି, ସେ ଯେଉଁ ଫୁଟୁଛି, ସେ ଭିତରେ ଏଇ ଯେଉଁ ଛେନା ବଲ୍ ଗୁଡ଼ାକୁ ନେଇକି ଆମେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରିକି ହାଲକା ହାଲକା କରି ପକାଇବା। ତରତର ହେଇକି ଭୁସଭାସ କରି ପକାଇଦେବେନି। ଚିନି ଶିରା ବି ଆପଣଙ୍କ ଉପରେ ପଡ଼ିବ ଆଉ ସେ ଯେଉଁ ଆମେ ଯେଉଁ ବଲ୍ ଗୁଡ଼ାକ ପ୍ରସ୍ତୁତ କରିଥିଲେ, ଛେନା, କେବଳ ଛେନାରେ ଆମେ ପ୍ରସ୍ତୁତ କରିଛନ୍ତି ନା, ଆଉ କିଛି ପକାଇ ନାହାନ୍ତି ତା ଦେହରେ। କିଛି ଲୋକ ସୁଜି ପକାନ୍ତି, କିଛି ଲୋକ କର୍ଣ୍ଣଫ୍ଲୋର୍ ପକାନ୍ତି, କିଛି ଲୋକ ମଇଦା ବି ପକାନ୍ତି ଟିକେ ଟାଣ କରିବା ପାଇଁ। ମୁଁ କେବଳ ଛେନାରେ କରିଛି, ସେଥିପାଇଁ ହାଲକା ହାଲକା କରି, ଦେଖନ୍ତୁ, ମୁଁ ପୁରା ଧୀରେ ଧୀରେ ହାଲକା ହାଲକା କରି ଗୋଟେ ଗୋଟେ କରି ପକାଉଛି। ଆପଣ ମଧ୍ୟ ଏମିତି ଧୀରେ ଧୀରେ ପକାଇବେ। ପକାଇକି ତାକୁ ଆପଣ ଚିନି ଶିରାରେ ପାଖାପାଖି 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ 10-15 ମିନିଟ୍ ପରେ ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ରସଗୋଲା ଗୁଡ଼ିକ ଫୁଲିବାକୁ ଲାଗିଲାଣି। ଦେଖନ୍ତୁ, ଆମର ରସଗୋଲାଟି ପ୍ରିପେୟାର ହେବାକୁ ଲାଗିଲାଣି। ଟିକେ ଏପଟ ସେପଟ କରିଦେବା ଡଙ୍କି ସାହାଯ୍ୟରେ। ହାଲକା ହାଲକା ହାତରେ କରିବା, ତରତର ହେଇ କରିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ରସକୁ ଏପଟ ସେପଟ କରିକି ଚାରିଆଡ଼େ ଦେଇଦେଉଛି। ଆପଣ ମଧ୍ୟ ଏମିତି କରିନେବେ। ଦେଖନ୍ତୁ, ମୁଁ ଏଠି ଟେକିକି ମଧ୍ୟ ଦେଖାଉଛି, ରସଗୋଲାଟି ଆମର କେତେ ସୁନ୍ଦର ଦେଖାହେଉଛି, କେତେ ସଫ୍ଟ ମଧ୍ୟ ହେଇଛି। ପୁରା ଏତେ ଟେଷ୍ଟି ଥିଲା ଯେ ଆପଣ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆପଣଙ୍କ ମତାମତ ନିହାତି ମୋ ସହିତ ସେୟାର କରିବେ। ନିହାତି ଆପଣ ଘରେ ପ୍ରିପେୟାର କରନ୍ତୁ। ଆଗକୁ ଆସୁଛି ବଡ଼ଦିନ ଆସୁଛି, ନୂଆ ବର୍ଷ ଆସୁଛି, ସ୍ପେଶିଆଲ୍ ଡେ ମାନଙ୍କରେ ମଧ୍ୟ ଆପଣ ଘରେ ବନାନ୍ତୁ ହୋମ୍ ମେଡ଼୍ ରସଗୋଲା, ନିଜେ ଖାଆନ୍ତୁ, ଆପଣଙ୍କ ମତାମତ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଏପଟ ସେପଟ କରିକି ଦେଖାଇ ଦେଉଛି। ମୋର ଏଇ ରସଗୋଲାଟି ପ୍ରିପେୟାର କରିବା ପାଇଁ ମୋତେ ହାର୍ଡ଼ଲି ଅଧଘଣ୍ଟେ ଭଳିଆ ସମୟ ଲାଗିଥିଲା। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଯିଏ ନ ଜାଣିଥିବ ମଧ୍ୟ ସେ ଇଜିଲି ରସଗୋଲା ରେସିପିଟିକୁ ପ୍ରିପେୟାର କରିପାରିବ। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଇ ଦେଉଛି। ଏବେ ମୋର ରସଗୋଲାଟି ପୁରା ଫୁଲି ପ୍ରିପେୟାର ହେଇଗଲା। ମୁଁ ଏବେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଗରମା ଗରମ ରସଗୋଲା ମୋର ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ମୋର ଏଇ ରେସିପିଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ଭଲ ଲାଗିଛି, ତେବେ ଆପଣଙ୍କ ମତାମତ ଦେବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।